ଯେ ପର୍ବ ହେଉଛି ସମ୍ପୂର୍ଣ୍ଣ ଗାଁର 100 ବର୍ଷର ପରମ୍ପରା, ତାକୁ ଆମ ଗାଁର ମାର୍ଫତ ଜଣେ ଜଣେ ଅଛନ୍ତି, ତାଙ୍କ ନାଁ ନଣ୍ଡା ମହାପାତ୍ର, ସେମାନେ ଏ ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ପ୍ରତ୍ୟେକ ଚାକିରିଆ ବାକିରିଆ ସମ୍ପୂର୍ଣ୍ଣ ଗାଁକୁ ଆସନ୍ତି ନୂଆ ଖାଇବା। କ'ଣ କ'ଣ ବିଶେଷ କରି ଅନ୍ନ ହୁଏ, ଆଉ ସାଧା ଡାଲି ହୁଏ, ତରକାରୀ ହୁଏ, କ୍ଷୀରି ହୁଏ, ଶାଗ ହୁଏ, ଭଜା ହୁଏ, ଦହି ପଖାଳ ହୁଏ, ଖଟା ହୁଏ, ତାପରେ ଖେଚୁଡ଼ି ହୁଏ, ଏମିତି 9 ପ୍ରକାର ହୁଏ। 1805 ମସିହାରେ ଯେତେବେଳେ ରାଣୀ ମୁକ୍ତା ଦେଇ ସମ୍ବଲପୁର ରାଣୀ ମୁକ୍ତା ଦେଇ ଆସି ଯେତେବେଳେ ସମ୍ପୁରେ ଏଠି ରାଜନଗର ରାଜବାଟୀ କରି ରହିଲେ, ସେତେବେଳେ ଏଇ ଠାକୁର ବାଲିମିଶ୍ର ଦେବ ଠାକୁର ପ୍ରତିଷ୍ଠା କରି ସେ ସମ୍ବଲପୁର ପାଟଣରେ ଏକ ଭାଇଚାରାର ନିଦର୍ଶନ ସ୍ୱରୂପ ନୂଆଖାଇ ପର୍ବ ପାଳନ କରିଆସୁ ଅଛନ୍ତି, ଯେଉଁ କରି ଆସୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ସମ୍ପୁର ଗ୍ରାମବାସୀମାନେ ପ୍ରାୟ 200 ବର୍ଷ ହେଲା ସେ ଗଣପର୍ବ ନୂଆଖାଇକି ସୁଚାରୁ ରୂପେ ବର୍ତ୍ତମାନ ରାଣୀଙ୍କର ଟ୍ରାଡିସନ୍ ଅନୁସାରେ ବର୍ତ୍ତମାନ ମଧ୍ୟ ଆମେ ତାହା ସମ୍ପୃକ୍ତ ଲୋକମାନେ ବିଭିନ୍ନ ପ୍ରକାର ନୂଆ ଡ୍ରେସ୍ ପିନ୍ଧି ଭୋଗରାଗ କରି ଘର ସଫାସୁତୁରା କରି ଠାକୁରଙ୍କ ପାଖରୁ ପ୍ରସାଦ ନେଇ ଯେମିତି କରିବା କଥା ସେ ଗଣପର୍ବ ଏ ପର୍ଯ୍ୟନ୍ତ ମଧ୍ୟ ଆମ ସମ୍ପୃକ୍ତ ପାଳନ କରାଯାଉ।